ବିପଦ ସଂକୁଳ ଅବସ୍ଥାରେ ପାଠପଢ଼ା ପର୍ଯ୍ୟାପ୍ତ ଶ୍ରେଣୀଗୃହ ନଥିବାରୁ ବାରଣ୍ଡାରେ ବସି ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକରେ ଥିବା ରମ୍ପା ସରକାରୀ ପ୍ରାଥମିକ ବିଦ୍ୟାଳୟ ଏବେ ବିପଦ ସଂକୁଳ ଅବସ୍ଥାରେ। 1946 ମସିହାରେ ଏହି ବିଦ୍ୟାଳୟଟି ପ୍ରତିଷ୍ଠା ହୋଇଥିବା ବେଳେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏ ପିଲା ଏଠାରେ ପାଠ ପଢ଼ୁଛନ୍ତି। ମାତ୍ର ଦେଖନ୍ତୁ ଏହି ଦୃଶ୍ୟକୁ, କିଭଳି ବାରଣ୍ଡାରେ ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ। ବିଦ୍ୟାଳୟର କିଛି କ୍ଲାସରୁମ ଛାତ ଭାଙ୍ଗି ତଳକୁ ଖସୁଛି, ଫଳରେ ଦୁଇଟି କ୍ଲାସରୁମରେ ପିଲାଙ୍କ ପାଇଁ ଜାଗା ହେଉନଥିବାରୁ ଏଭଳି ବାରଣ୍ଡାରେ ବସି ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ। ସରକାରଙ୍କ ପାଖରେ ନିବେଦନ କରୁଛୁ ଯେ ଯଥାଶୀଘ୍ର ଆମର ଏଇ ପିଲାମାନଙ୍କର ସୁବିଧା ପାଇଁ, ପାଠ ପଢ଼ିବାର ସୁବିଧା ପାଇଁ ବିଦ୍ୟାଳୟ ରୂପକ ମନ୍ଦିରକୁ ଆସିବା ପାଇଁ ତାର ସୁବିନିଯୋଗ କରାଯାଉ ଏବଂ ତୁରନ୍ତ ଏହାର ପଦକ୍ଷେପ ନେଇ ଗୋଟେ ନୂଆ ନୂଆ ଶ୍ରେଣୀର ପରିସର ସୃଷ୍ଟି କରନ୍ତୁ ଏବଂ ତା ସହିତ ସ୍କୁଲକୁ ଗୋଟେ ବ୍ୟୁଟିଫିକେସନ କରିବା ପାଇଁ ଯାହା ଯାହା ସରକାରଙ୍କର ଗାଇଡ଼େନ୍ସ ଅଛି ତାହା ବି କରିବା ପାଇଁ ଆମେ ନିବେଦନ କରୁଛୁ। ପାଞ୍ଚଟି କ୍ଲାସକୁ ତିନୋଟି ଶ୍ରେଣୀ ଗୃହ ଥିବା ବେଳେ ପିଲାମାନେ ବସିବାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ପାଠପଢ଼ାରେ ବ୍ୟାଘାତ ଘଟୁଛି। କଲେକ୍ଟର ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଏକ ମାସ ଭିତରେ ସମସ୍ୟାର ସମାଧାନ କରିବେ ବୋଲି, ଯାହାକି କୌଣସି ପ୍ରକାର କାର୍ଯ୍ୟକାରୀ ହେଲା ନାହିଁ। ଆଉ ରିସେଣ୍ଟ ଆମେ ଏବେ 12 ତାରିଖ ଦିନ ପୁଣି ଯାଇକି କଲେକ୍ଟର ଗ୍ରିଭାନ୍ସରେ ଭେଟିଥିଲୁ, ଯେଉଁଥିପାଇଁ କଲେକ୍ଟର କହିଲେ ଆମେ ବହୁତ ଶୀଘ୍ର ସମସ୍ୟାର ସମାଧାନ କରିବୁ। ଆମେ ଚାହୁଁଛୁ ଆମର କେମିତି ଶ୍ରେଣୀଗୃହ ଠିକ୍ ହେଉ, ପିଲାମାନେ ଠିକ୍ରେ ଅଧ୍ୟୟନ କରନ୍ତୁ, ଆଉ ଯଦି ଏହା ପ୍ରଶାସନ କିଛି ଦୃଷ୍ଟି ନ ଦିଏ ଆମେ ଆନ୍ଦୋଳନର ପନ୍ଥା ପଡ଼ିବୁ। ଇଂରେଜ ଅମଳର ଏହି ସ୍କୁଲ ଉପରେ ସରକାରଙ୍କ କେବେ ନଜର ପଡ଼ିବ? କୁନି କୁନି ଶିଶୁମାନେ ଏହି ସ୍କୁଲରେ ପଢ଼ୁଥିଲେ ବି କିଭଳି ପଡ଼ୁନି ସରକାରଙ୍କ ନଜର? ସ୍କୁଲ ନିର୍ମାଣ ପାଇଁ ଗ୍ରାମବାସୀ ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ବିଭାଗୀୟ ଅଧିକାରୀଙ୍କୁ ବି ଜଣାଇଛନ୍ତି, ମାତ୍ର ଫଳ ଶୂନ। ଅନ୍ୟପଟେ ଖୁବ୍ ଶୀଘ୍ର ସ୍କୁଲ ନିର୍ମାଣ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଉପଜିଲ୍ଲାପାଳ। ଆମ ବିଦ୍ୟାଳୟରେ 5ଟି ଶ୍ରେଣୀ ଅଛି, 5ଟି ଶ୍ରେଣୀରେ 180 ପିଲା ଅଧ୍ୟୟନ କରୁଛନ୍ତି। ପିଲା ପଢ଼ିବା ପାଇଁ ମାତ୍ର 4ଟି ଘର ଅଛି, 4ଟି ଘରରୁ ଗୋଟିଏ ଗୃହର ଛାତ ଭାଙ୍ଗି ଯାଇଛି, ଏଣୁ ସେଠି ପିଲା ବସିପାରୁନାହାନ୍ତି। ସମୁଦାୟ ପିଲା 2ଟି ଶ୍ରେଣୀର ପିଲା ପଦାରେ ବସି ଅଧ୍ୟୟନ କରୁଛନ୍ତି, ଏଣୁ ପାଠପଢ଼ା ପାଇଁ ବିଶେଷ ହେଉଛି ଅସୁବିଧା ହେଉଛି। ବିଭାଗକୁ ଜଣାଇଲେ ମଧ୍ୟ ପ୍ରଶାସନକୁ ତାର କୌଣସି ସୁଫଳ ମିଳେ ନାହିଁ, ତେଣୁ ସୁଫଳ ପାଇବା ପାଇଁ ଆମେ ଆଶା କରୁଛୁ। ମୁଁ ସରପଞ୍ଚ ହିସାବରେ ମୋତେ ନିଜକୁ ଖରାପ ଲାଗୁଛି, ଏଭଳିଆ ସ୍କୁଲକୁ ଏତେ ବଡ଼ ଗୋଟେ ସେଣ୍ଟ୍ରାଲ ସ୍କୁଲକୁ ଆମେ ଏତେ ପ୍ରାୟୋରିଟି ଦେଲା ପରେ ବି ଆମ ଗୋଟେ କ୍ଲାସରୁମ୍ଟେ ଆମେ ଦେଇପାରୁନୁ, ସେଥିପାଇଁ ସରକାରଙ୍କୁ ଅନୁରୋଧ କରୁଛୁ, ସରକାର ଏହାର ବିନୀତ ପ୍ରାର୍ଥନା କରୁ ନା ବିନୀତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ଠିକ୍ ଭାବରେ କରନ୍ତୁ, ନହେଲେ ଆଗାମୀ ଦିନରେ ଆମେ ରାସ୍ତାକୁ ଓହ୍ଲେଇ ପଡ଼ିବୁ। ଶିକ୍ଷା ପାଇଁ ସରକାର ମାଳ ମାଳ ଯୋଜନା କରୁଛନ୍ତି, ମାତ୍ର କେନ୍ଦୁଝରର ଏହି ଚିତ୍ର ଶିକ୍ଷା ବ୍ୟବସ୍ଥାର ବାସ୍ତବ ଚିତ୍ରକୁ ପଦାରେ ପକାଇଛି। କେତେବେଳେ କୋମଳମତି ଶିଶୁମାନେ ଗଛ ମୂଳେ ପାଠ ପଢ଼ୁଛନ୍ତି ତ କେତେବେଳେ ବାରଣ୍ଡାରେ ଚାଲିଛି ପାଠପଢ଼ା। କେନ୍ଦୁଝର ଆନନ୍ଦପୁର ସତ୍ୟଜିତ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।